ଏଇ କିଛି ଦିନ ହେବ ମୁଁ ମାନେ ଟିକିଏ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଚେଷ୍ଟା କରୁଛି, ଶୀଘ୍ର ଉଠିବାକୁ ଚେଷ୍ଟା କରୁଛି। ବିଶ୍ୱାସ କରନ୍ତୁ ମୋତେ ବହୁତ ଭଲ ବି ଲାଗୁଛି, ପଜିଟିଭ୍ ଫିଲ୍ ହେଉଛି, ଆହୁରି ଏନର୍ଜେଟିକ୍ ଲାଗୁଛି। ଏମିତି ନୁହଁ କି ମୁଁ ସକାଳୁ ଉଠେନି, ଉଠେ ସକାଳୁ ଏଇ 6ଟା ପାଖାପାଖି, କେତେବେଳେ 6 ବାଜିବା ପାଇଁ 10 ମିନିଟ୍ ଥିବ, 5 ମିନିଟ୍ ଥିବ, ଏହି ସମୟରେ ହିଁ ମୁଁ ଉଠେ। ଆଉ ସକାଳୁ ବାଧ୍ୟ ତ ଉଠିବାକୁ ପଡ଼ିବ, ଏତେ ସାରା କାମ ଥାଏ ସକାଳୁ ଯେହେତୁ। କିନ୍ତୁ ଏଇ କିଛି ଦିନ ହେବ ମୁଁ ଟିକିଏ ବ୍ରହ୍ମ ମୁହୂର୍ତ୍ତରୁ ଉଠିବାକୁ ଚେଷ୍ଟା କରୁଛି, ଆଉ ମୋତେ ଭାରି ଭଲ ବି ଲାଗୁଛି। ଯେଉଁମାନେ ମୋତେ ପଚାରୁଥିଲ କେତେ ମାସ ଚାଲିଛି, ମୋତେ ବର୍ତ୍ତମାନ 7 ମାସ ଚାଲିଛି। ଆଉ ବିଶ୍ୱାସ କରନ୍ତୁ ମୋତେ ବି ଦୁର୍ବଳ ଲାଗେ, ମୋତେ ବି ୱିକ୍ ଲାଗେ, ମୋତେ ବି ବେଳେବେଳେ କାମ କରିବାକୁ ଇଚ୍ଛା ହୁଏ ନାହିଁ। କିନ୍ତୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି କି ଯେହେତୁ ବଡ଼ିରେ ମୋର କିଛି ଇସ୍ୟୁ ନାହିଁ, ତ ଟିକିଏ ମୋତେ ଆକ୍ଟିଭ୍ ରହିବାଟା ମୋ ପାଇଁ ଭଲ। ଡକ୍ଟର ମୋତେ ତ କହିନାହାନ୍ତି କି ପୁରା ବେଡ୍ ରେଷ୍ଟ ନିଅ, ତ ଟିକିଏ ଆକ୍ଟିଭ୍ ଯେବେ ରହିବି ଛୁଆ ବି ଆକ୍ଟିଭ୍ ରହିବ, ସେଇଥିପାଇଁ ମୁଁ ଚେଷ୍ଟା କରେ କି ଆକ୍ଟିଭ୍ ରହିବା ପାଇଁ। ତ ଦେଖନ୍ତୁ ସୂର୍ଯ୍ୟ ଉଦୟ ହେଇଗଲେଣି, ତ ସେଇଥିପାଇଁ ପ୍ରଥମେ ରଙ୍ଗୋଲି ଟିକେ ପକାଇଦେଲି, ଆଉ ତାପରେ ଭାବିଲି କି ସୂର୍ଯ୍ୟ ଦେବତାଙ୍କୁ ପାଣି ଚଢ଼େଇବି, ମାନେ ଜଳ ଅର୍ପଣ କରିବି। ଆଉ ଯେଉଁମାନେ ମୋତେ କ୍ୱେଶ୍ଚିନ୍ କରୁଥିଲ ଦିଦି ତୁମେ ଷ୍ଟିଲ୍ରେ କାହିଁ ଦେଉଛ, ଷ୍ଟିଲ୍ରେ କାହିଁ ଦେଉଛ, ପ୍ରକୃତରେ ଷ୍ଟିଲ୍ରେ ମୋର ରାଶିରେ ଅଛି ଷ୍ଟିଲ୍, ତ ସେଇଥିପାଇଁ ମୁଁ ଷ୍ଟିଲ୍ରେ ଦେଉଛି। ଆଉ ଏତେ ଜିନିଷ ପିତ୍ତଳର ରଖିଛି, କ'ଣ ଗଡ଼ୁ ଗୋଟେ ରଖିପାରିବିନି, ତ ସେମିତି କିଛି ନାହିଁ। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିସାରିଲା ପରେ ଭିତର ଘରକୁ ପଳାଇ ଆସିଲି, ଆଉ ମନ୍ଦିରରେ ଟିକେ ପୂଜା ପାଠ ଆରମ୍ଭ କରିଦେଲି। ମୁଁ ତ କେବେ ଏମିତି ଭିତର ଘର ଠାକୁରଙ୍କୁ ପୂଜା କରିବାର ଭିଡ଼ିଓ ବନାଏନି, କିନ୍ତୁ ଆଜି ବନେଇ ଦେଇଛି। ଯଦି କାହାକୁ ବି ଖରାପ ଲାଗେ ତ ସରି, କ୍ଷମା କରିଦେବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୁଁ ଟିକେ କନଫ୍ୟୁଜ୍ ଅଛି, ସେଇଥିପାଇଁ ଆପଣମାନଙ୍କୁ ପଚାରିବି ବୋଲି ଭାବିଲି। ମୋର ଯେଉଁ ଏଇ ଅଁଳା ଗଛଟା ଅଛି ନା, ସେଇଠି ତୁଳସୀ ଗଛ ଉଠିଯାଇଛି 3ଟି। ତ କେମିତି କରିବି, ତାକୁ ରଖିବି ନା ଉପାଡ଼ି ଦେବି ନା କ'ଣ କରିବି, ଭସେଇ ଦେବି, ମୁଁ କିଛି ଜାଣିପାରୁନି। ଆଉ ତୁଳସୀ ଗଛ ଅଁଳା ଗଛ ଏକାଠି ରହିଲେ କିଛି ପ୍ରୋବ୍ଲେମ୍ ହୁଏ କି ନା କ'ଣ, ମୋତେ ଟିକେ କମେଣ୍ଟରେ ନିଶ୍ଚୟ ଜଣାଇବେ। ୟୁଟ୍ୟୁବରେ ସର୍ଚ୍ଚ କଲି, କିଛି ପାଇଲି ନାହିଁ, ସେଇଥିପାଇଁ ବାଧ୍ୟ ହେଇକି ଆପଣଙ୍କୁ ପଚାରିଲି। ଆଉ ମୁଁ କହିଥିଲି ନା ମୁଁ ଘର 2 ସାଇଡ଼୍ରେ ମାଠିଆରେ ପାଣି ରଖେ କହିକି, ମୋ ରାଶି ହିସାବରେ। ତ ଦେଖନ୍ତୁ ମାଠିଆରେ ପାଣି ରଖିଛି, ଛୋଟ ଛୋଟ ମାଠିଆରେ। କଲର୍ ଫେଡ଼୍ ହେଇଗଲାନି, ତାକୁ ଆଉ ଥରେ କଲର୍ କରିଦେବି, କାହିଁକିନା ଯେହେତୁ ମାଟିରଟା 24 ଘଣ୍ଟା ଏଇଠି ପାଣି ରହୁଛି, ତ ସେଇଥିପାଇଁ ତା କଲର୍ ଏମିତି ହେଇଗଲାଣି। ତ ସେଠି କଲର୍ ଟିକେ କରିଦେଲେ ଆହୁରି ସୁନ୍ଦର ଦେଖାଯିବ। ପୂଜା ପାଠ ସମଗ୍ର କାମ ସାରି ସାରିଲା ପରେ ପଳାଇ ଆସିଲି ରୋଷେଇ ଘରକୁ। ପାଣି ଚଢ଼େଇଥିଲି ଭାତ ରାନ୍ଧିବା ପାଇଁ, ତ ପାଣି ଗରମ ହେଇଯାଇଥିଲା ଯେହେତୁ ଏପଟେ ଚାଉଳ ଧୁଆଧୁଇ କରିଦେଲି, ଆଉ ଚାଉଳକୁ ବି ଲଗେଇଦେଲି, ମାନେ ଲଗେଇଦେଲି ମାନେ ଚଢ଼େଇଦେଲି, କ'ଣ ଯାହା ବି ଆପଣ ବୁଝିପାରୁଥିବେ। ଆଉ ଦେଖନ୍ତୁ ଏମିତି ମୋତେ ସିଧା ଆପଣ ଦେଖିବେ, ଆପଣ ଜାଣିପାରିବେନି ମୁଁ ପ୍ରେଗନେଣ୍ଟ ଅଛି କହିକି, କିନ୍ତୁ ଯେତେବେଳେ ଆମର ଟେଢ଼ା ଦେଖିବେ ଆପଣଙ୍କୁ ଜଣାପଡ଼ିଯିବ ମୋ ପେଟ କେତେ ବାହାରିଲାଣି। ଆଉ ବାକି ରହିଲା ଏଇ ନାଇଟ୍ ସୁଟ୍ର ଲିଙ୍କ୍, ବହୁତ କମ୍ଫର୍ଟେବଲ୍ କପଡ଼ା, ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ଶସ୍ତାରେ ବି ମିଳିଲା। ଯଦି ଲିଙ୍କ୍ ଦରକାର କମେଣ୍ଟ କରିବେ, ମୁଁ ଲିଙ୍କ୍ ଆପଣଙ୍କୁ ଦେଇଦେବି। ଭାବିବେନି ଆଡ଼ଭର୍ଟାଇଜ୍ କରୁଛି, ଏଇଟା ନିଜର ମୋର ପର୍ସନାଲ୍ ମୁଁ କିଣିଛି, ଆଡ଼ଭର୍ଟାଇଜ୍ ଜମା ବି ନୁହଁ। ତାପରେ ଟିକେ ଡ୍ରାଇ ଫ୍ରୁଟ୍ସ ଖାଇ ଦେଇଥିଲି, ଆଗରୁ ତ ଜମା ଖାଉନଥିଲି, ପ୍ରେଗନେନ୍ସି ପାଇଁ ଖାଉଛି। ଆଉ ଡ୍ରାଇ ଫ୍ରୁଟ୍ସ ଖାଇସାରିଲା ପରେ ରୋଷେଇ ଘରକୁ ପୁଣି ପଳାଇ ଆସିଥିଲି। ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆମର ସବୁ ପରିବାପତ୍ର ମାନେ ସରିଯାଇଥାଏ, ତ ଆଜି କିଛି ନାହିଁ, ଆଳୁ ଆଉ ସୋୟାବିନ୍ର ତରକାରୀ ବନାଉଛି, ବିନା ପିଆଜ ରସୁଣ ବାଲା ବନାଉଛି। କେହି କହିବନି କି ପିଆଜ ରସୁଣ ପକାଇଛ। ଜିରା ଅଦା ଆଉ ସେଠି ଟମାଟୋ ପେଷ୍ଟ ଯଦି କରିଦେବା, ଆମେ କେବଳ ଜିରା ଆଉ ଅଦାକୁ ବି ଯଦି ପେଷ୍ଟ କରିବା, ତେଜପତ୍ର ଗୋଟେ ପକାଇକି, ତେବେ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ବହୁତ ସିମ୍ପଲ୍ ୱେରେ ବନେଇଥିଲି, ଟିକେ ଟମାଟୋ ଅଧିକା ଦେଇଥିଲି, ଖଟା ଖଟା ଲାଗିବ କହିକି, ଯେହେତୁ ବିନା ପିଆଜ ରସୁଣରେ ବନାଉଛି। ତା ସହିତ କ୍ଷୀରି କାଲି ରାତି ବନେଇଥିଲି, କ୍ଷୀରି ଟିକେ ବି ଖାଇଦେଲି ମୁଁ, ମୋତେ ବାସି କ୍ଷୀରି ବହୁତ ପସନ୍ଦ। ତାପରେ ପଳାଇ ଆସିଲି ପୁଣି କିଚେନ୍କୁ, ହଜବେଣ୍ଡଙ୍କ ପାଇଁ ବନେଇ ଦେଇଥିଲି ଚକୁଳି ପିଠା ସେ ଖାଇକି ଯିବେ ଡ୍ୟୁଟି। ଚକୁଳି ପିଠା ସହିତ ମୁଁ ଦେଇଥିଲି ଚଣା ଆଳୁ ତରକାରୀ, ବାସି ଚଣା ଆଳୁ ତରକାରୀ ଫ୍ରିଜ୍ରେ ରଖିଥିଲି, ସେଇଟା ଦେଇଦେଲି, ସେ ସେତିକିରେ ମ୍ୟାନେଜ୍ କରିକି ଖାଇନେବେ। ମୋର ତ ଭାଇ ଏମିତି ହିଁ କାମ ହୁଏ, ମୁଁ ଯେତେବେଳେ ବି ସକାଳେ ଉଠେ, ମୁଁ 2-4 ଘଣ୍ଟା ଏମିତି ଦୌଡ଼ି ଦୌଡ଼ି କାମ କରିଦିଏ। ଥରକରେ କାମଟା ହେଇଗଲେ ଦ୍ୱିପହରେ ପୁରା ରେଷ୍ଟ, ଆଉ କିଛି କରିବାକୁ ପଡ଼ିବନି। ତ କପଡ଼ା ଫପଡ଼ା ଟିକେ ବି ଆଜି ଧୁଆଧୁଇ ହେବ, ଆଉ ଯାହା ଶୁଖିଦେଲା କପଡ଼ା ସବୁ ନେଇକି ପଳାଇ ଆସିଲି। ହଜବେଣ୍ଡଙ୍କ ପାଇଁ ଶୀଘ୍ର ଟିଫିନ୍ ବି ପ୍ୟାକ୍ କରିଦେଲି। ଆଜି ବେଶୀ କିଛି ନାହିଁ, ସୋୟାବିନ୍ ବଡ଼ି ସହିତ ବାସ୍ ରାଇସ୍ ଦେଇଛି, ତା ସହିତ କାକୁଡ଼ି ଟିକେ କାଟିଦେଲି, ସେ ତାଙ୍କର ସେତିକିରେ ମ୍ୟାନେଜ୍ କରିଦେବେ। ବାକି କ୍ୟାଣ୍ଟିନ୍ରୁ ଯଦି ଆଉ କିଛି ଇଚ୍ଛା ହେଲା, ସେ ନିଜେ ଆଣିକି ଖାଇବେ। ତ ଦେଖନ୍ତୁ ଆଜି ବହୁତ ବଢ଼ିଆ ଫିଲ୍ ହେଉଥାଏ ମୋତେ, କାହିଁକିନା ବହୁତ ଦିନ ପରେ ଏଇ କିକ୍ଟି ମୁଁ ଭଲ ଭାବରେ ଫିଲ୍ କରିପାରିଲି।
जेहेतु प्रथम प्रेगनेंसी रे मोर बहुत किसी चली लाइफ रे मुझे प्रेगनेंसी को एंजॉय कर पारिली नहीं तो द्वितीय प्रेगनेंसीटा मो बहुत स्पेशल मु चाहूँ सब जिनस को मुझे फील करे कहीकि कहीं प्रथम प्रेगनेंसी मो एत माने भल जर्नी ना मोर सांग मैंने जहाँ होगा से सब जिन जिते मन पकेबा से कष्ट दिए तो वीडियो केमती लगे कमेंट निहाती जनइबे जो मैंने मत नुआ देखुं फॉलो निश्चय करदे आ रही धन्यवाद बाय।